ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ସବୁ କ'ଣ କ'ଣ କଟା ବଟା ଚାଲିଛି, କ'ଣ କରୁଛୁ, କ'ଣ କରୁଛୁ? ମସଲା କ'ଣ ବାଟୁଛି ଏଠି, କ'ଣ ମେଞ୍ଚେ ଖଣ୍ଡେ କଲରାରୁ ବାହାର କରିକି ଥୋଇଛି, କଲରା ଗୋଟା କଲରା କଲରାରୁ କ'ଣ ମେଞ୍ଚେ ଖଣ୍ଡେ ବାହାର କରିକି ଥୋଇଛି, ଏଟା କ'ଣ କରିବ ମୁଁ ବି ଜାଣେ। ଏଟା କ'ଣ ହବ? କଲରା ଗୋଟା ଭଜା ହବ, ସେ କଲରା ନୂଆ ପ୍ରକାର ହବ। ଆଚ୍ଛା, କଲରାକୁ ସେ କ'ଣ ଗୋଟେ ନୂଆ ପ୍ରକାର କରୁଛି ମୁଁ ଜାଣିନି, କହିବ କା କ'ଣ କ'ଣ? ନାଡ଼ି, ଆଳୁ, ଟମାଟୋ, ବାଇଗଣ, ଫୁଟା ତରକାରୀ। ଆଚ୍ଛା, ହଉଛି କଲରା ଗୋଟେ ନୂଆ ଆଇଟମ୍ରେ ହବ, ନୂଆ ପ୍ରକାର। ଆଚ୍ଛା, ସେଇଥିପାଇଁ ଏଗୁଡ଼ା ସବୁ କାଢ଼ିକି ମଞ୍ଜି ଫଞ୍ଜି ଥୋଇଛି, କାଢ଼ିକି ତ ମୁଁ କଲେ ଦେଖିବୁ ଆଉ। ହଉ, ଆଉ ସେଇଥିପାଇଁ ମସଲା ଲାଗୁଛି। ଆଉ ଗୋଟେ କ'ଣ ପାଳଙ୍ଗ ଶାଗ ଆସିକି ଥୁଆ ହେଇଛି, ପାଳଙ୍ଗ ହବ, ଆଉ ଛୁଇଁ ଏବେ ହେଲାଣି ଗଛରେ, କଷି କଷି ଛୁଇଁ, ଆଳୁ ବାଇଗଣ ଟମାଟୋ ବଢ଼ି ପଡ଼ିକି ଝୋଳ ହବ। ହଉ, ଦେଖିବା ତାପରେ କ'ଣ କ'ଣ ହେଉଛି। ହେଇ ଦେଖନ୍ତୁ କଲରାରେ ଗୋଟେ କ'ଣ କରି ପକେଇଛି, ସେ ମଞ୍ଜିକି ଭାଜିକି ମସଲାରେ ଦେବୁ ନା କ'ଣ? ମଞ୍ଜିକି ଭାଜିଲା, ତାପରେ କଲରାର ମସଲାକୁ କଷିବ, ତାପରେ ଗୋଟା ମସଲା ଭଲ ଅଛି, ମସଲାକୁ କଷିକି ଏଥିରେ ଦେବୁ। ସେଗୁଡ଼ା ଗ୍ରାଇଣ୍ଡିଙ୍ଗ ହବ ନା? ସେଗୁଡ଼ା ଆଚ୍ଛା, ସେଭଳିଆ ମସଲା ଧର ଗୋଳେଇକି ସେଭଳିଆ ତା ମସଲା ପେଟ ଭିତରେ ଦେଖିବାକୁ ସମୟ କାହିଁ ଏତେ, ଆମ ଦର୍ଶକ ମାନେ ଥୋଡ଼ି ନା ଏତେ ସମୟ ଅପେକ୍ଷା କରିକି ବସିବେ, ସେ ସାଙ୍ଗେ ସାଙ୍ଗେ କେମିତି ହବ। ଏବେ ହେଲା ମସଲା କଷା, ମସଲା ଟିକେ ପଡ଼ିଲା ଲୁଣ, ଆଉ ଟିକେ ହଳଦୀ ପଡ଼ିକି ତାକୁ ଟିକେ ଭଲ ଭାବରେ କଷିଦେବ। ମସଲା ବର୍ତ୍ତମାନ କଷି ଦେଇଛି, ତାକୁ ମଞ୍ଜିକି ଭାଜିକି ରଖିଥିଲା ସେ ମଞ୍ଜି ମସଲାକୁ ଗୋଳେଇ ଦେଲା, ଗୋଳେଇ ଦେଇକି ତାପରେ କଲରାରେ ଦେବ, ଭିତରେ ଦିଆ ହେଇକି ଗୋଟା ଭଜା ହେବ। ଦେଖନ୍ତୁ ତୁମର କଲରାରେ ଗୋଟାରେ ମସଲା ଭରିଦେଲାଣି, ଆଉ ଚୁଲିରେ କଢ଼ାରେ ବି ପାଣି ବସିଛି, ଏବେ ମସଲା ଦେଇସାରିକି ତାପରେ ତାକୁ ଗୋଟା ଭାଜିବ। ଲମାଟା ଦେଖିନି ମାମା ରୋଷେଇ କରୁଛି, ଦେଖିନି ସେଇ କ'ଣ ସବୁ ନାଲି ନାଲି ପକେଇ ଦେଇଛି, କ'ଣ ସେ ଫୁଟା ତରକାରୀ ହେଉଛି, ଫୁଟା ତରକାରୀ ହେଉଛି, ଶାଗ ବନା ହେଇକି ଧୁଆ ହେଇକି ବଛା ହେଇଛି, ଏବେ ଖାଇବା ବଢ଼ା ହେଇସାରିଲାଣି। ଇଏ ଆମର ଆସିଛନ୍ତି ଘରକୁ ଦେଇ ଗୋଟେ ନଣନ୍ଦ ହିସାବରେ ତାଙ୍କ ପାଇଁ ପଢ଼ା ହେଇଛି, ଆଉ ଏଇଟା ହେଉଛି ମୋ ଥାଳି, ମୁଁ ଖାଇବି, ଯେମିତି ହେଉଛି ସେମିତି ଖାଇବ, ସୁବିଧା ଯେମିତି ହବ, ତରକାରୀ ଥୁଆ ହେଇଛି, ଫୁଟା ତରକାରୀ, ଇଏ ହେଉଛି ପାଳଙ୍ଗ ଶାଗ ତରକାରୀ, ସେ ହେଉଛି କଲରା ଗୋଟା ଭଜା। କିଏ ଖାଇବା ଆସନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ବାଏ ବାଏ।